କେଉଁମାନେ ପାଖରେ ରହିଲେ ବା କେଉଁମାନଙ୍କୁ ବିଶ୍ୱାସ କଲେ ଆପଣଙ୍କର ମୃତ୍ୟୁ ଅଚାନକ ଆସିପାରେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନସୁଦ୍ଧା ଓଡ଼ିଆକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଦେଖିବା ପରେ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ। ଆସନ୍ତୁ ତାହେଲେ ଆରମ୍ଭ କରିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ କୁହାଯାଇଛି ଯେ ଦୁଷ୍ଟଭାର୍ଯ୍ୟା ଶଠମିତ୍ରଂ ବୃତ୍ତିଶ୍ଚୋତ୍ତରଦାୟକଃ ସର୍ପମ୍ରେବ ଗୃହେ ବାସୋ ମୃତ୍ୟୁରେବ ନ ସଂଶୟଃ। ଅର୍ଥାତ୍ ଦୁଷ୍ଟା ପତ୍ନୀ, ଶଠ ମିତ୍ର, ପ୍ରତ୍ୟୁତ୍ତର ଦେଉଥିବା ସେବକ ଓ ଶାପପୂର୍ଣ୍ଣ ଗୃହରେ ରହିଲେ ତାହା ମୃତ୍ୟୁର କାରଣ ହୋଇଥାଏ। ଯେକୌଣସି ସଦ୍ଗୃହସ୍ଥଙ୍କ ପାଇଁ ତାଙ୍କର ସ୍ତ୍ରୀ ଦୁଷ୍ଟା ହେବା କିମ୍ବା ଦୁଶ୍ଚରିତ୍ର ହେବା ଏକ ମୃତ୍ୟୁ ସମାନ ମନେ ହୋଇଥାଏ। ସ୍ତ୍ରୀ ଦୁଶ୍ଚରିତ୍ର ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥାଏ ଓ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ଫଳରେ ସର୍ବଦା ଅଶାନ୍ତି ଲାଗି ରହିଥାଏ, ଯାହାକି ବ୍ୟକ୍ତି ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଏ। ଠିକ୍ ସେହିପରି କେତେଜଣ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅନ୍ୟ ଲୋକମାନଙ୍କ ସହ ମିତ୍ରତା ସ୍ଥାପନ କରିଥାନ୍ତି ଓ ନିଜର ସ୍ୱାର୍ଥ ସାଧନ ହୋଇସାରିବା ପରେ ସେମାନଙ୍କୁ ଗୋଡ଼ରେ ଆଡ଼େଇ ଦେଇଥାନ୍ତି। ତେଣୁ ଏହିପରି ମିତ୍ର ସର୍ବଦା ବର୍ଜନୀୟ ହୋଇଥାନ୍ତି। ଅନ୍ୟପକ୍ଷରେ ଚାକର ବା ସେବକ ଘରର ଗୁପ୍ତଭେଦକୁ ଜାଣିଥାନ୍ତି। ସେ ଯଦି ମାଲିକ ଆଜ୍ଞାକୁ ପାଳନ କରୁନଥାଏ ତାହେଲେ ସେ ବିପଦର କାରଣ ହୋଇପାରେ। ଠିକ୍ ସେହିପରି ଯଦି କୌଣସି କୋଠରୀରେ ସାପ ରହୁଥାଏ କିମ୍ବା ସାପ ରହୁଥିବା ଗର୍ତ୍ତ ଥାଏ ତେବେ ତୁରନ୍ତ ସାପକୁ ବାହାର କରିଦେବା ଉଚିତ ଏବଂ ଗର୍ତ୍ତଗୁଡ଼ିକୁ ବନ୍ଦ କରିଦେବାର ବ୍ୟବସ୍ଥା କରିବା ଉଚିତ। ନଚେତ୍ କେଉଁ ମୁହୂର୍ତ୍ତରେ ହେଲେ ସାପ ଆପଣଙ୍କର ଜୀବନ ନେଇପାରେ। ସେଥିପାଇଁ ମନୁଷ୍ୟ ଏ ସବୁଠାରୁ ଦୂରେଇ ରହିବା ଆବଶ୍ୟକ। ନହେଲେ ମନୁଷ୍ୟକୁ ଦିନେ ନା ଦିନେ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ବହୁ ପରିମାଣରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।